ମୋର ପ୍ରିୟ ବନ୍ଧୁଗଣ, ଭାରତର ୱାର୍ଲଡ଼ କପ୍ ଆରମ୍ଭ ହୋଇଯାଇଛି ଆଉ ଆରମ୍ଭ ପୁରା ବିସ୍ଫୋରକ ରୂପରେ। ଆମେରିକାରେ ଇଣ୍ଡିଆ ଭର୍ସେସ୍ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଆୟାରଲାଣ୍ଡକୁ 8 ୱିକେଟରେ ମ୍ୟାଚ୍ ପରାଜିତ କରିଛି ଇଣ୍ଡିଆ। ଏହି ମ୍ୟାଚ୍ରେ ଆୟାରଲାଣ୍ଡ 16 ଓଭରରେ 96 ରନ୍ କରିଥିଲା। ଆୟାରଲାଣ୍ଡ ପାଇଁ ସର୍ବାଧିକ ରନ୍ କରିଥିଲେ ଡକରେଲ୍ 26 ରନ୍, କ୍ୟାମ୍ପର 12, ଟକର 10, ଲିଟିଲ୍ 14 ରନ୍ ସଂଗ୍ରହ କରିପାରିଥିଲେ। ଏମାନଙ୍କ ମଧ୍ୟରୁ କୌଣସି ବି ଖେଳାଳି 30 ରନ୍ ସଂଗ୍ରହ କରିପାରି ନଥିଲେ। ଏହି ମ୍ୟାଚ୍ରେ ଭାରତ ପାଇଁ ସର୍ବାଧିକ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 4 ଓଭରରେ 27 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିଥିଲେ। ଏହାପରେ ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହମ୍ମଦ ସିରାଜ ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ର ମ୍ୟାନ୍ ଅଫ୍ the match ଥିଲେ ଜସପ୍ରୀତ ବୁମରା। ଏଥିସହିତ ଟିମ୍ ଇଣ୍ଡିଆ ତାର ବିଜୟ ଅଭିଯାନ ଆରମ୍ଭ ହୋଇଛି ଏବଂ ଏଥିସହିତ 2 ପଏଣ୍ଟ ମଧ୍ୟ ପାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ କିଏ ଭଲ ବୋଲିଂ କରିଛି? ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।